पेट्रोल डीजल रंधन गैस दर प्रति प्रत्याहार करिबा अमर दाबी तैलजात सामग्री जीएसटी परिभुक्त करा जाओ नित्य व्यवहार्य द्रव्य दर वृद्धि बंद कर नित्य व्यवहार्य द्रव्य दर वृद्धि बंद कर कोविड रे मृत्युवरण करथिया प्रत्येक पीड़ित परिवार को 4 लाख आर्थिक सहायता जगह देबा अमर दाबी डिसेंबर 21 सुधा कोविड टीकाकरण कार्य समाप्त करिबा अमर दाबी आमे आसी पहुँचीचु मलकानगि जिलार जो बालीमेला छक ठारे सुभाष छक निकटस्थ बालीमेला छक ठारे तो ये जो वामपंथी तरफ़ जो ओडिशा सारा बंद डाकरा दिया जाइछि एही विषय रे जदि आमे कहिबा मलकानगि जिलार तथा ओडिशा ऑल ओवर ओडिशा रे जो तैल दर को वृद्धि को लेकर तैल तथा रंधन गैस एवं विभिन्न खाद्य सामग्री को दर वृद्धि प्रतिवाद रे सीपीएम तथा वामपंथी दल तरफ़ रास्ता अवरोध कर देखा जदि आम कह मलकानगि जिलार यहाँ प्रथम थर नुह एम विभिन्न दल संगठन माने कांग्रेस टू नहीं विभिन्न पंथी बारंबार यही पेट्रोल तथा डीजेल दर एवं खाद्य सामग्री विरोध कर आसपर भी प्रशासन निरवदस्थ साजिश तो आम जब आम कह ये आम जो सीपीएम रेता अच्छा पचार बुझा कौन सर कौन कह आज कौन पर बंद कर पुष्कर आज सारा ओडिशा रे आमर वामपंथी माने जो रास्ता अवरोध विक्षोभ करछंती तार कारण होची देखंतु केंद्र सरकार एवं राज्य सरकार जो प्रकार डीजेल पेट्रोल दरदाम वृद्धि करी चली छी एतदारे साधारण लोक बहुत जीवन यात्रा बाधा होची ता सहित देखंतु वर्तमान महामारी कोरोना भितर लोक पाखरे बिल्कुल पैसा नाही कि टंका रोजगार भी नाही किंतु ସେମାନେ କୁଆଡ଼େ ଯିବା ପାଇଁ ବି ତାଙ୍କର ବହୁତ ବାଧାବିଘ୍ନ ହେଉଛି ତାର କାରଣ ହାତରେ ପଇସା ଥିଲେ ସିନା ସେମାନେ ଯିବ ଦେଖନ୍ତୁ କରପୁଣ୍ଡାରୁ ମାଲକାନଗିରି ଆଇବା ପାଇଁ ଗଲେ 50 ଟଙ୍କା କାମ୍ବଡ଼ାଠାରୁ ମାଲକାନଗିରି ଆଇବା ପାଇଁ ଗଲେ 100 ଟଙ୍କା ତାହେଲେ ଗୋଟେ ରୋଗୀ ଯଦି ମାଲକାନଗିରି ମେଡ଼ିକାଲରେ ଆସିବ ତା ପାଖରେ 100 ଟଙ୍କା ଥିଲେ ସିନା ସେ ଅଟୋରେ ଆସିବ ତାହେଲେ ତାର ଯିବା ଆଇବା 200 ଟଙ୍କା ଖର୍ଚ୍ଚ ହୋଇଯାଉଛି ଆଉ ଗୋଟେ 20-30 ଟଙ୍କା ଖର୍ଚ୍ଚ ହେଉଥିବ କିନ୍ତୁ ରାତଦ୍ୱାରା ବହୁତ କିଛି ଲୋକର ବାଧାବିଘ୍ନ ହେଉଛି କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାର ଏତଦ୍ୱାରା କୌଣସି ଧ୍ୟାନ ନ ଦେଇକରି ତାଙ୍କର ମନିଚ୍ଛା ଶାସନ ଚଲାଇଛନ୍ତି ଏବଂ ଡିଜେଲ ପେଟ୍ରୋଲ ଉପରେ ସେମାନେ ଟିକେ ବଢ଼େଇ ଚାଲିଛି ଦେଖନ୍ତୁ ଏଇ 2 ବର୍ଷ ହେଲା ଆମେ ସରକାରକୁ ଦାବି କରୁଛୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଯେ ସାଧାରଣ ଗରିବ ଲୋକମାନଙ୍କୁ ମୁଣ୍ଡ ପିଛା 10 କେଜି ଚାଉଳ ଚିନି ଗହମ ଦିଆଯାଉ 50 ପରିବାରକୁ 7,500 ଟଙ୍କା ଦିଆଯାଉ ତା ବି ସେ ସରକାର କୌଣସି ବ୍ୟବସ୍ଥା କରୁନାହିଁ ତେଣୁ ଆଜି ଆମେ ସରକାରକୁ ଚେତାବାଣୀ ଦେଉଛୁ ଯେ ଏଇ ଯେ ସମସ୍ୟା ସମାଧାନ ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନ କରାଯାଏ ତାହେଲେ ଆଗାମୀ ଦିନରେ ଆମର ସିପିଏମ୍ ଦଳଠୁ ମାଲକାନଗିରି ଜିଲ୍ଲାରେ ବନ୍ଦ ଡାକରା ଦିଆହେବ ଏବଂ ରାଜରାସ୍ତାରେ ଆମ ଆମରଣ ଅନଶନ ବସୁ ଯେହେତୁ ଏଇଟା ଓଡ଼ିଶାର 30 ଜିଲ୍ଲାର ଶେଷ ଜିଲ୍ଲା ହେଉଛି ମାଲକାନଗିରି ଏବଂ ଅବହେଳା ଜିଲ୍ଲା ହେଉଛି ମାଲକାନଗିରି ତେଣୁ ଏଇ ଜିଲ୍ଲାରେ ବହୁତ ଗରିବ ଲୋକ ବସବାସ କରି ଆସୁଛନ୍ତି କିନ୍ତୁ ବହୁତ କଷ୍ଟରେ ସେମାନେ ଜୀବନଯାପନ କରୁଛନ୍ତି ସେଇଟା କେହି ତଦନ୍ତ ନେଉନାହିଁ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ମାଲକାନଗିରିର କଥା ନାହିଁ ଓଡ଼ିଶାରେ ଅଲ୍ ଓଭର ଓଡ଼ିଶାରେ ବାରମ୍ବାର ତୈଳ ଦର ଏବଂ ଖାଦ୍ୟ ସାମଗ୍ରୀର ଦର ଯେଉଁ ବୃଦ୍ଧି କରି ଚାଲିଛି କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦୋଷ ସପିଛନ୍ତି ଏମାନେ ଏବଂ ସେମାନେ ବାରମ୍ବାର ଏହି ଇଏକୁ ରେଟ୍କୁ କଣ୍ଟ୍ରୋଲ୍ କରିପାରୁନାହାନ୍ତି ଅନ୍କଣ୍ଟ୍ରୋଲ୍ ହୋଇଯାଇଛି ଏବେ 100 ଟପିଲାନି ସମଗ୍ର ଯଦି ଆମେ ଓଡ଼ିଶା କଥା କହିବା 100 ଉପରେ ପେଟ୍ରୋଲ ଡିଜେଲର ଦର ତ ନିଶ୍ଚିତ ଭାବରେ ଆମର ଆଉ ଜଣେ ଆଜ୍ଞା ଅଛନ୍ତି ଆମେ ପଚାରି ବୁଝିବା ଆପଣ କ'ଣ କହିବେ କ'ଣ ପାଇଁ ଏଠି ବସିଛନ୍ତି ଆଜ୍ଞା ଆଜି ଆମେ ବାମପନ୍ଥୀ ଦଳଙ୍କର ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏଥିପାଇଁ ଯେ ପେଟ୍ରୋଲ ଡିଜେଲ ନିତ୍ୟ ବ୍ୟବହାର ଜିନିଷ ରେଟ୍ ବଢ଼ି ବଢ଼ି ଚାଲିଛି ତାହା ବର୍ତ୍ତମାନ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ କିଛି ଦେଉନାହାନ୍ତି ଆଜି ସାରା ରାଜ୍ୟରେ ସାରା ଦେଶରେ ଗୋଟେ ଦୁର୍ଭିକ୍ଷ ପଡ଼ିଛି ଯେହେତୁ ଏଠାରେ ବର୍ତ୍ତମାନ ସାଧାରଣ ଲୋକ ଚଳିବାଟା ବହୁତ କଷ୍ଟ ହୋଇଯାଉଛି ଏଠି ରୋଜଗାର ନାହିଁ କାମ ନାହିଁ କିନ୍ତୁ ଏଠି ସରକାର ତାଙ୍କର ମନ୍ତ୍ରୀ ଏମଏଲ ପାଇଁ ମହଙ୍ଗା ଭତ୍ତା କରି ଚାଲିଛନ୍ତି କିନ୍ତୁ ଏଠି କୌଣସି କାମ ଗରିବ ଲୋକଙ୍କୁ ଯୋଗାଇବା ଏହାର ବ୍ୟବସ୍ଥା କିଛି ସୁବ୍ୟବସ୍ଥା କରୁନାହାନ୍ତି ତେଣୁକରି ଆମେ ଆଜି ରାଜରାସ୍ତାକୁ ଆସିଛୁ ଆମକୁ ଯେହେତୁ ବାଧୁଛି ଆମର କିଛି କାର୍ଯ୍ୟ ନାହିଁ ତେଣୁକରି ସରକାରର କୌଣସି କାମ ଆମକୁ ଦିଆଯାଉନାହିଁ ତେଣୁକରି ଆମେ ଏଇ ରାଜରାସ୍ତାକୁ ଆସିଛୁ ବିକାଶ ନାଁରେ ଯେ ପ୍ରକାର ବିନାଶର ଷଡ଼ଯନ୍ତ୍ର ଚଲାଇଛନ୍ତି ତାର ପ୍ରତିବାଦ ପାଇଁ ତେଲ ଦର
ବୃଦ୍ଧିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦରଦାମ ବୃଦ୍ଧି ଭାଟ ଯେଉଁ ପ୍ରକାର ଲାଗୁ କରିଛନ୍ତି ତାର ବିରୁଦ୍ଧରେ ସାଧାରଣ ନାଗରିକ ଜନତା ସମସ୍ତେ ମିଳିତ ଭାବରେ ଆଜି ଏକତ୍ରିତ ହୋଇ ଆମେ ରାଜରାସ୍ତାକୁ ଆସିଛୁ ତାଙ୍କୁ ସୂଚାଇ ଦେଉଛୁ ଯଦି ଏହାର କୌଣସି ଦର ବୃଦ୍ଧିକୁ ପ୍ରତ୍ୟାହାର ନ କରନ୍ତି ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୟଙ୍କର ରୂପରେ ଆନ୍ଦୋଳନ ହେବ। ଏତେ ମନେଥିବା ମୋଦି ସରକାର କହିଥିଲେ ଆଚ୍ଛାଦିନ ଆଜ୍ଞା, ବର୍ତ୍ତମାନ ଆଉ ଆମର ଆଚ୍ଛାଦିନ ଦରକାର ନାହିଁ, କାରଣ ବର୍ତ୍ତମାନ ତେଲର ଦର 115 ଟଙ୍କା ଉପରେ ପେଟ୍ରୋଲ ଦର ଏବଂ ତା ସହ ଡିଜେଲ ଦର ମଧ୍ୟ ପାଖାପାଖି, ରନ୍ଧନ ଗ୍ୟାସ୍ ଦର ମଧ୍ୟ ପ୍ରାୟ 800 ଟଙ୍କା ଉପରେ, ତାହେଲେ ଲୋକମାନେ ଚଳିବେ କେମିତି? ଏହାକୁ ଲକ୍ଷ୍ୟ ରଖ, ସମସ୍ତେ ଏହାକୁ ଧ୍ୟାନ ଦେବା ଦରକାର। ତା ସହିତ ଖାଇବା ତେଲ ଡାଲି ଜାତି ଦ୍ରବ୍ୟ ଯେଉଁ ପରିମାଣରେ ବଢ଼ିଲାଣି ମୋଦି ସରକାର ଅମଳରେ, ଆକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ତା ସହିତ ଆମ ରାଜ୍ୟ ସରକାର ମଧ୍ୟ ଯେଉଁ ମାତ୍ରାରେ ଭାଟ ନେଉଛନ୍ତି ପେଟ୍ରୋଲ ଡିଜେଲରୁ, ସେଇଟାକୁ ଯଦି ସେ କମେଇ ଦେଇଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଆମର ଦର କମିଯାଆନ୍ତା, କିନ୍ତୁ ସିଏ ବି ଦରଉନାହାନ୍ତି କମାଉନାହାନ୍ତି କିମ୍ବା ମୋଦି ସରକାର ବି କମାଉନାହାନ୍ତି। ତେଣୁ ଏ ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ସମସ୍ତେ ଆଜି ମିଳିତ ମଞ୍ଚରେ ଏଠି ଉପସ୍ଥିତ ହୋଇଛୁ। ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ମୋଦି ସରକାରକୁ ଏବଂ ବିଜେଡ଼ି ସରକାରକୁ, ଯଥାଶୀଘ୍ର ସେମାନେ ଏ ଦର କମାନ୍ତୁ, ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଆଜ୍ଞା କହୁଥିଲେ ଯେଉଁ ବାରମ୍ବାର ଏମାନେ ଯେଉଁ ଦାବି କରି ଆସୁଛନ୍ତି ପେଟ୍ରୋଲ ଏବଂ ଡିଜେଲ ଦର ତଥା ଖାଦ୍ୟ ସାମଗ୍ରୀର ଦୈନିକ ବ୍ୟବହୃତ ଦ୍ରବ୍ୟକୁ ତା'ର ଦାମ କଣ୍ଟ୍ରୋଲ କରିବା ପାଇଁ କହୁଛନ୍ତି, ତଥାପି ରାଜ୍ୟ ସରକାର ଶୁଣୁନାହାନ୍ତି। ଏକ ଏକ ଯେଉଁ କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହରୀ ଲୋକଙ୍କର ଜୀବନ ସହିତ ଜୀବିକା ହରାଇଛନ୍ତି ଲୋକ, ସେ ବିଷୟରେ ଯଦି ଆମେ ମାଲକାନଗିରି ଜିଲ୍ଲା କଥା କହିବା ବହୁତ ଲୋକ ଜୀବନ ବି ଦେଇଛନ୍ତି ଏଇ କରୋନା ଇଏରେ, ଜୀବନ ବି ପଳେଇଛି। ତ ନିଶ୍ଚିତ ଭାବରେ ସରକାର ଏମାନେ ଯେଉଁ ଦାବି ରଖିଛନ୍ତି ବିଭିନ୍ନ ଦାବିକୁ ଏମାନେ ଯେଉଁ ଡିମାଣ୍ଡ କରୁଛନ୍ତି ସେ ଡିମାଣ୍ଡକୁ ଯଦି ପୂରଣ ନ କରେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର, ଆଗାମୀ ଦିନରେ ଏମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବ ଏବଂ ସମ୍ପୂର୍ଣ୍ଣ ରାସ୍ତାକୁ ଅଚଳ କରିଦେବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ମାଲକାନଗିରି ଜିଲ୍ଲା ସଦର ମାଲକାନଗିରି ଠାରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।